ଘର ପୋଡ଼ିଯିବା ପରେ ଆସିଲା ଦମକଳ। ଓଲିଉଡ ବିବାଦ ରାଜନୀତିରୁ ରାଜ୍ୟ ବିଭାଜନ ଯାଏ ଗଲାଣି, ଆଉ ଏବେ କୁନା ତ୍ରିପାଠୀଙ୍କର ହୋଇଛି ଉଦୟ। ସୋସିଆଲ ମିଡିଆ ଖୋଲିଲା, ସିନେମାର ସ ଜାଣିନଥିବା ଲୋକ ବି ଦେଉଛନ୍ତି ସିନେମା ଉପରେ ଜ୍ଞାନ। କିଏ ରାଜନୀତି କଥା କହୁଛି ତ ଆଉ କିଏ କହୁଛି ଦୁଇ ଭାଗ ହେବ ଓଡ଼ିଶା ରାଜ୍ୟ। ବାଙ୍କିରେ ମଣ୍ଟୁ ଛୁରିଆଙ୍କ ବିରୋଧ, ଆଉ ବଲାଙ୍ଗୀରେ ଓଡ଼ିଆ ଅପେରା ବନ୍ଦ। ଟୁଡୁ ନାୟକ ଓ ଅନୁଭବ ମହାନ୍ତି ଲଗାଇଥିବା ନିଆଁ ଏତେ ବ୍ୟାପିଗଲାଣି ଯେ ତାକୁ ଏବେ କଣ୍ଟ୍ରୋଲ କରିବା ମୁସ୍କିଲ। ହେଲେ ବେଳ ଥାଉ ଯଦି ବୈଠକ କରି ଏହାର ସମାଧାନ କରାଯାଇଥାନ୍ତା, ହୁଏତ ଏ ବିବାଦ ବଢ଼ିନଥାନ୍ତା। କିନ୍ତୁ ସବୁ ସରିବା ପରେ ଏବେ ସମାଧାନ ଖେଳୁଛନ୍ତି କୁନା ତ୍ରିପାଠୀ। ପ୍ରଥମ କଥା ହେଉଛି ଏଇ ଯେଉଁ କଳି କଜିଆ ଯାହା ହେଇଛି, ଯେଉଁଟା ଦାଣ୍ଡକୁ ଭାରି ଅସୁନ୍ଦର ଦିଶୁଛି ଏବଂ କାନକୁ ଭାରି ଅଖାଡ଼ୁଆ ଶୁଭୁଛି, ଯେଉଁଟାକୁ ନେଇକି ଓଡ଼ିଶାରେ ଓଡ଼ିଆ ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକ ଆଜି କ୍ଷୁବ୍ଧ ଏବଂ ତାଙ୍କ ମନରେ ଗୋଟେ ଅବଶୋଷ ଆସୁଛି ଯେ ଓଡ଼ିଆ ସିନେମା ଯାହାକୁ ବର୍ଷ ବର୍ଷ ଧରି ଆମେ ମୁଣ୍ଡେଇଥିଲୁ, ସେ ତାର ପରିସ୍ଥିତି ଏମିତି। ଆଜି କଟକ ଓଏଫ୍ଡିସି ଅଫିସରେ କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ବିବାଦର ସମାଧାନ ପାଇଁ କୁନା ତ୍ରିପାଠୀ, ଅଭିନେତା ତଥା ପ୍ରଯୋଜକ ଅରିନ୍ଦମ ରୟ, ସିନେ ଆର୍ଟିଷ୍ଟ ଆସୋସିଏସନ ସମ୍ପାଦକ ଶ୍ରୀତମ ଦାସ, ନିଜକୁ ପ୍ରଯୋଜକ କହୁଥିବା ଟୁଟୁ ନାୟକର ଆଉ କିଛି ପ୍ରଯୋଜକ ଉପସ୍ଥିତ ଥିଲେ। ହେଲେ ଅଭିନେତା ମନୋଜ ମିଶ୍ର ଆସିନଥିଲେ। ଏଣ୍ଡ ଅଫ୍ ଦି ଡେରେ ଯଦି କୁହାଯିବ, ମନୋଜ ମିଶ୍ର ଆମର ଜଣେ ଭାଇ, ତେଣୁ ଆମେ ଚାହୁଁନୁ ଇଏ କଥା କୌଣସି ପ୍ରକାର ଗୋଳିଆ ଘାଣ୍ଟିଆ ହେଇକି ତାଙ୍କ ଉପରେ ବି କୌଣସି ପ୍ରକାର ଖରାପ ଇମ୍ପାକ୍ଟ ପଡ଼ୁ। ଅନୁପଡ଼ା ଅରିନ୍ଦମ କହିଛନ୍ତି, ପୂର୍ବରୁ ମଧ୍ୟ ବାରମ୍ବାର କହିଥିଲୁ, ଆଜି ମଧ୍ୟ ବୈଠକରେ ଯୋଗ ଦେବା ପାଇଁ ଡକାଯାଇଥିଲା, ହେଲେ ସେ ଆସୁନାହାନ୍ତି। ମନୋଜ ମୋ ଫିଲ୍ମ ବୟକଟ୍ ପାଇଁ ଯାହା କରିଥିଲେ ତାହାର ପ୍ରମାଣ ମୋ ପାଖରେ ଅଛି, ସେ ଆସିଲେ ତାଙ୍କୁ ଦେଖାଇବି ବୋଲି କହିଛନ୍ତି। ହେଲେ ବୈଠକକୁ ମନୋଜ କେମିତି ବା ଆସିବେ? ନିଜକୁ ଅଭିନେତା କହୁଥିବା କିଛି ବ୍ୟକ୍ତି ମନୋଜକୁ ଖୋଲାଖୋଲି ଧମକ ଦେଉଛନ୍ତି। ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି ଜୀବନ ଯାକ, ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ, ଏବଂ ସେଇ ଲୋକଟାକୁ ସିଏ ମୋତେ ବ୍ୟାନ୍ କରିବା ପାଇଁ କିଏ, ମୁଁ ଶୁଣିବାକୁ ପାଉଛି ଯେ ସେମାନେ ମୋ ଏଗେନଷ୍ଟରେ ବହୁତ କିଛି କରିବାକୁ ଯାଉଛନ୍ତି ବର୍ତ୍ତମାନ, ମୋତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି। ସେ କୌଣସି ପ୍ରକାର ରେସ୍ପନ୍ସ କଲେନି, ଏବଂ ଆଜି ମୁଁ ସୋସିଆଲ ମିଡ଼ିଆରେ ବି ଜଣେଇଲି ଯେ ଆଜି ଆମେ ସମସ୍ତେ ବସୁଛୁ ଏକାଠି, ତମ ଅପେକ୍ଷାରେ ରହିଛୁ, ଆସ ବୋଲି, କିନ୍ତୁ ଆସିଲେନି। ମୁଁ ଭାବୁଛି ଆସିଲେ ଭଲ ହେଇଥାନ୍ତା, ଆସିଲେ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ଯେଉଁ କଥାଟି ସେ କହୁଥିଲେ ବାରମ୍ବାର ମିଡ଼ିଆରେ ଯେ କୌଣସି ପ୍ରୁଫ୍ ନାହିଁ, ମୋତେ ସେ କେମିତି ବ୍ୟାନ୍ କରିଦେବ, ମୋର ପ୍ରୁଫ୍ ଦେଖାଅ ମୋତେ, ମୁଁ ତାପରେ ମାନିବି। ମୋତେ ଗୋଟେ କଥା କୁହନ୍ତୁ, ଯଦି ସେମାନେ ବ୍ୟାନ୍ ଉଠାଇଦେଲେ ମୋତେ କୁହନ୍ତୁ, ଯେଉଁ ଦୁଇଟା ସଂସ୍ଥା କହୁଛନ୍ତି ଆମେ ଉଠାଇଦେଲୁ, ଯଦି ସେମାନେ ଉଠାଇଦେଲେ ପାୱାରଫୁଲ୍ ଏତେ, ତା ଟୁଟୁ ନାୟକ କ'ଣ ଗୋଟେ ସାମାନ୍ୟ ମଣିଷ? ଯଦି ସେ ପଡ଼ୋଶ ନୁହଁ, କିଛି ନୁହଁ, ତା ଦମରେ ଏତେ ଦମ ଯେ ତୁମେ ସେ ରୁଚି ରହିଛ, ତମେ ଭାବ ଟୁଟୁ ନାୟକ କିଏ, ଟୁଟୁ ନାୟକ ପଛରେ କିଏ ଅଛନ୍ତି ମୋତେ କୁହନ୍ତୁ, ଯଦି ସବୁ ପଡ଼ୋଶ ଉଠାଇଦେଲେଣି ତା ପଳେଇ ଶୁଣ। ତେଣୁ ପ୍ରୁଫ୍ ପାଇଲା ପରେ ମୁଁ ଭାବୁଛି ବୋଧହୁଏ ସେଥିପାଇଁ ଆସୁନାହାନ୍ତି କି କ'ଣ, ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା ତାକୁ ଏମାନେ ସମସ୍ତେ ଉଠାଇଦେବା କଥାଟି ସେମାନେ ରାଜି ହେଇଥିଲେ ଏବଂ ସେମାନେ ରାଜି ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା, ଏବଂ ପରବର୍ତ୍ତୀ ସମୟରେ ଆକୁ କେମିତି ଭାବରେ ଆହୁରି ସୁରକ୍ଷିତ କରାଯିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା ହେଲା। ପ୍ରଯୋଜକ, କଳାକାର ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ଚାଲିଥିବା ଏହି କଳି କେବେ ସମାଧାନ ହେଉଛି ତାକୁ ଦେଖିବାକୁ ବାକି ରହିଲା। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।